ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ କୁନି ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଦୋସା କିମ୍ବା ଇଡ଼ଲି ପାଇଁ ଗୋଟେ ବଢ଼ିଆ ଚଟଣି ବନେଇବା। ପ୍ରଥମେ ମୁଁ ଗୋଟେ କଡ଼େଇ ନେଇଯାଇଛି। କଡ଼େଇ ଗରମ ହେବା ପରେ ସେଥିରେ କିଛି ତେଲ ଦେଇ ବୁଟ ଡାଲିକୁ ଭଲ ଭାବରେ ଭାଜିଥିଲି। ବୁଟ ଡାଲି ଭଲ ଭାବରେ ଭାଜି ହେଇସାରିଲା ପରେ ପୁଣି ସେଇ କଡ଼େଇରେ କିଛି ତେଲ ଦେଇ ବାଦାମ ଆଉ ଶୁଖିଲା ଲଙ୍କାକୁ ପକାଇ ଭଲ ଭାବରେ ଭାଜିଥିଲି। ଏଠି ମୁଁ ଚଟଣି ପାଇଁ ସବୁ କିଛି ରେଡ଼ି କରିନେଇଛି। ତାପରେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଭାଜି ରଖିଥିବା ବୁଟ ଡାଲି, ନଡ଼ିଆ, ବାଦାମ, ଶୁଖିଲା ଲଙ୍କା, କିଛି ଲୁଣ ଆଉ ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ତାପରେ ଗୋଟିଏ କରେଇ ନେଇ ସେଥିରେ କିଛି ତେଲ ଦେଇ, ତେଲ ଗରମ ହୋଇସାରିବା ପରେ ସେଥିରେ ଫୁଟଣ ଓ ଭୃଷଙ୍ଗ ପତ୍ର ପକାଇ ଦେଇଛି। ଫୁଟଣ ଫୁଟିଗଲା ପରେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚଟଣି ପେଷ୍ଟକୁ ଢାଳିଦେବା ଓ ଭଲ ଭାବରେ ଫୁଟଣ ଓ ଚଟଣିକୁ ମିଶାଇ ଦେବା। ପୁଣି ସେଥିରେ କିଛି ପାଣି ଦେଇ ଭଲ ଭାବରେ ମିଶାଇ ଦେବା। ମୁଁ ଏଠାରେ କିଛି ପାଣି ଦେଇଥିବାରୁ ପୁଣି କିଛି ଲୁଣ ଦେଇଦେଇଛି ଓ ଚଟଣି ହେଇ ଆସିବା ବେଳକୁ ସେଥିରେ ଅଳ୍ପ କିଛି ଚିନି ଦେଇ ଭଲ ଭାବରେ ମିଶାଇ ଦେବା। ଏବେ ଆମର ଚଟଣି ପ୍ରସ୍ତୁତ ହୋଇଯାଇଛି। ଆପଣ ଏହାକୁ ଦୋସା କିମ୍ବା ଇଡ଼ଲିରେ ମଧ୍ୟ ଖାଇପାରିବେ। ଆଜିର ରେସିପିଟା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।